ଗୋଲ୍ଡେନଡିଶା ୟୁଟ୍ୟୁବ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଆପଣଙ୍କର ପ୍ରିୟ ଭାଇ ଚନ୍ଦ୍ରକାନ୍ତ ସିଂ। ଆଜିର ବିଷୟବସ୍ତୁ ଏକଥା ଅଛି କି କ୍ଷୀରକୁ କେମିତି ଆପଣମାନେ ସୁପାଚ୍ୟ କରିବେ, ବା ଆପଣ ଯେତେବେଳେ କ୍ଷୀରକୁ ପାନୀୟ ଭାବରେ ଗ୍ରହଣ କରୁଛନ୍ତି ତାହା ଆପଣମାନଙ୍କ ଶରୀରରେ ପ୍ରପର ଭାବରେ ହଜମ ହେଉଛି କି ନାହିଁ ଆପଣମାନେ ନିଜେ ବି ଜାଣିନାହାନ୍ତି। ଅନେକ ଲୋକ ମଧ୍ୟ କହିଥାନ୍ତି କି ଭାଇ ଆମେ ଯେତେବେଳେ କ୍ଷୀରକୁ ପିଉଛେ ତାହା ପ୍ରପର ଭାବରେ ବଡି ଭିତରେ ହଜମ ହେଉନାହିଁ, ଏବଂ ଛୋଟ ଛୋଟ ପିଲା ଯଦି ତାକୁ ପିଉଛନ୍ତି ତାହେଲେ ମଧ୍ୟ ତାକୁ ଠିକରେ ହଜମ କରିପାରୁନାହାନ୍ତି। ସୋ ଏମିତି କ'ଣ ଉପାୟ ଅଛି ଯେଉଁ ଉପାୟକୁ ଫଲୋ କଲେ କ୍ଷୀରକୁ ଆମେମାନେ ଅତି ହାଲୁକା କରିପାରିବା, ଏବଂ ପିଇବା ମାତ୍ରେ ହିଁ ତା ଶରୀର ଯେମିତି ଭଲରେ ହଜମ ହେବ ଆଉ ଆମ ଶରୀରକୁ ତାକତ ମିଳିପାରିବ। ଆସନ୍ତୁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିନେବା। ଆପଣମାନେ ଜାଣିଥିବେ ପାନ ମହୁରୀ ବା ପାନ ମଧୁରୀ ଯାହାକୁ ଆମେମାନେ କହୁଛେ, ଏଇ ପାନ ମହୁରୀ ଆୟୁର୍ବେଦ ଦୁନିଆରେ ବହୁତ ସୁନ୍ଦର ଜିନିଷଟିଏ ଏଇଟାକୁ। ତେଣୁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଯଦି ଆପଣମାନେ 250 ml ଆପଣମାନେ ଗରମ କରୁଛନ୍ତି କ୍ଷୀରକୁ ତାହେଲେ ସେହି ଅନୁପାତରେ ଆପଣଙ୍କୁ 1/2 ଚାମଚ ପାନ ମହୁରୀ ମିଶିବାକୁ ପଡ଼ିବ। ଏଥର ବୁଝିପାରିଲେ, 250 ml କ୍ଷୀରକୁ 1/2 ଚାମଚ ପାନ ମହୁରୀ ଯାହାକି ଆମର ମାନେ 2.5 ଗ୍ରାମ ହୋଇପାରିବ। ସେହି ଅନୁପାତରେ ଯଦି ଆପଣମାନେ 500 ଦେଉଛନ୍ତି ତାହେଲେ ଆପଣଙ୍କୁ 5 ଗ୍ରାମ ଆପଣଙ୍କୁ ଦେବା ପାଇଁ ପଡ଼ିବ ପାନ ମହୁରୀ, ବା 1/2 ଚାମଚ ଦେବା ପାଇଁ ପଡ଼ିବ ଯେଉଁଟାକି ଆମର ଚାମଚ, ଇଏ ହେଲା ତା'ର ହିସାବ। ତେଣୁ ଆପଣ 250 କ୍ଷୀରକୁ 1/2 ଚାମଚ ଅନୁପାତରେ ଆପଣମାନେ ପାନ ମହୁରୀ ମିଶାଇକି ତାକୁ ଟିକିଏ ଫୁଟାନ୍ତୁ, କିଛି ସମୟ ଫୁଟିକି ତାକୁ ଆପଣମାନେ ଥଣ୍ଡା କରନ୍ତୁ ଏବଂ ଛାଣିକି ଆପଣମାନେ ପିଇପାରିବେ। ଯେତେବେଳେ ଗରମ ଗରମ ହୋଇଆସିବ ବା ଯେତେବେଳେ ଫୁଟିକି ନେଇ ଫୁଟିକି ଆପଣ ଓହ୍ଲେଇବେ, ଓହ୍ଲେଇବା ସମସ୍ତେ ତାକୁ ସର୍ବପ୍ରଥମେ ଛାଣି ଦିଅନ୍ତୁ, ନ ଛାଣିଲେ ତା ଉପରେ ସର ବସିଯିବ, ସେଇଠି ଦୁସରା ପାଠ ହେବ ଗୋଟେ। ତେଣୁ ଆପଣ ଓହ୍ଲେଇଲା ମାତ୍ର ତାକୁ ଆପଣ ଛାଣି ଦିଅନ୍ତୁ, ଛାଣିବା ପରେ ତାକୁ ଥଣ୍ଡା କରିବା ପାଇଁ ଛାଡ଼ି ଦିଅନ୍ତୁ। ଇଏ ହେଲା ତା'ର ପ୍ରୋସେସ୍। ଯଦି ଆପଣମାନେ ଏମିତି କରୁଛନ୍ତି କ୍ଷୀର ଏକଦମ ସୁପାଚ୍ୟ ହୋଇଯିବ, ଏକଦମ ନର୍ମାଲ ହୋଇଯିବ, ଆପଣ ଯେକୌଣସି ବର୍ଗର ମଣିଷ ତାକୁ ହଜମ କରିପାରିବେ। ଆଉ ଯେଉଁମାନେ କହୁଛନ୍ତି କି କ୍ଷୀରକୁ ପିଇବା ପରେ ତାଙ୍କ ଦେହ ଭିତରେ ଗ୍ୟାସ୍ ସୃଷ୍ଟି ହେଉଛି, ଆଉ ସେ ସମସ୍ୟା ବି ହେବ ନାହିଁ। ଆଶା ରଖୁଛି ଏଇ ଛୋଟିଆ ଟିପ୍ସ ଆପଣଙ୍କ ଜୀବନରେ ବହୁତ ବଢ଼ିଆ କାମ ଦେବ। ଯଦି ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରନ୍ତୁ, ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ ଆମ ସହିତ ଜଡ଼ିତ ହୋଇକି ରୁହନ୍ତୁ। ଆପଣଙ୍କୁ ହୃଦୟରୁ ବହୁତ ବହୁତ ସ୍ୱାଗତ।